ମାନେ କରୁଛୁ କିଛି ଆପଣ ମାନେ ମଧ୍ୟ ଶୁଣିବା ଦରକାର। ଆମ ତର କହୁଛ ଜଣେ ବ୍ରହ୍ମଚାରୀ ଶ୍ରୀନାଥ ନିଷ୍କିଞ୍ଚନ ମହାରାଜ ଅମୃତର ସନ୍ତାନ। ଆମେ ମରଣ ଭୟରେ ଭୀତ, କିନ୍ତୁ ଆମେ ଯଦି ବୈଷ୍ଣବଙ୍କ ନିକଟରୁ ଭଗବାନଙ୍କର କଥା, ପବିତ୍ର କଥା, ଏ କଥା ଶ୍ରବଣ କରୁ, ତାହେଲେ ଆମର ଅମୃତତ୍ୱ ଲାଭ ହବ। କଥା ଅମୃତମ ଭଗବାନ କଥା, କୃଷ୍ଣ କଥା ଏ କର୍ଣ୍ଣରନ୍ଧ୍ରରେ ହୃଦୟରେ ପ୍ରବେଶ କଲେ ସେଇ କଥା ଅମୃତ ପ୍ଲାବନ ହବ, ଏବଂ କଥା ଅମୃତ ପ୍ଲାବନ ହେଲେ ସବୁ ଅଶୁଭ ଅମଙ୍ଗଳ ସବୁ ଚାଲିଯିବ। ଆପଣମାନଙ୍କ ଜୟ ହବ। ଆପଣମାନେ ଆଜି ମହାରାଜ ଆଉ ଆପଣଙ୍କର ଆଉ କିଛି ଦରକାର ନାହିଁ, ଆପଣମାନେ ସେ ପାଇଗଲେ ଅମୃତ। ହରେ କୃଷ୍ଣ। ଆଉ ଯେଉଁମାନେ ନିଜ ଯାଇଛନ୍ତି ସେମାନେ ମଧ୍ୟ ଅମୃତ ପାଇଛନ୍ତି, ଆଉ କାହିଁକିନା ଭାଗବତ ଯଦି କିଏ ଶୁଣିଲା ତାହେଲେ ତାର ଅନିଦ୍ରା ରୋଗ ଛାଡ଼ିଯିବ। କିଏ ଶୁଣିବ ଯେ ଭଗବାନଙ୍କର କୃପା ପାତ୍ର ସିଏ ଶୁଣିବ, ଭଗବାନଙ୍କର କଥା କିଏ କହିବ ଯିଏ ଭଗବାନଙ୍କର କୃପା ପାତ୍ର ସିଏ କହିବ। ଭଗବାନ ବହି ପଢିଲେ ତ ଭଗବାନ କଥା କହିବ, ତାରା ଭାବ ସରୋରୁହଂ ଧୁନୋତି ସମଳଂ କୃଷ୍ଣ ଶରୀର ଶରଦ ଋତୁରେ ବା ପୁଷ୍କରଣରେ ଯେ ଫୁଲ ଫୁଟିଥାଏ ପଦ୍ମ ଫୁଲ ସେଇଟା ଫୁଟେ ଏବଂ ପାଣି ନିର୍ମଳ ହେଇଯାଏ। ତାରା ଭାବ ସରୋରୁହଂ ଧୁନୋତି ସମଳଂ କୃଷ୍ଣ ଶରୀର ସେ ଯଥା ଥର ଇଏ କୃଷ୍ଣ କଥା ଶୁଣିଲେ ତାର ଯେତେ ସବୁ ମହିଳା ସବୁ ପଳେଇଗଲା ବୋଲି କଣ ଗୋଟିଏ ଜନ୍ମରେ ଅନେକ ଜନ୍ମ ଛନ୍ତି ଯିଏ ଭାବୁଛି ମୁଁ ଗୋଟିଏ ଜନ୍ମରେ କହିଦେଲି ଆଉ ଆଉ ଜନ୍ମରେ ଶୁଣିଦେଲି ହେଇଗଲା, ତାର ଲକ୍ଷ କୋଟି ଜନ୍ମ କେତେ ଜନ୍ମ ଲାଗିବ। ଅମର ଜ୍ଞାତ କ୍ଷୁଦ୍ର ଚଲମତୀ ଅସୂୟା ପ୍ରସବଭୁ କୃତଘ୍ନ ଦୁର୍ମାନୀ ମନ ପରବଶ ବଞ୍ଚନ ପର ନୃଶଂସ ପାପିଷ୍ଠ କଥମ୍ୟାମି ତୋ ଦୁଃଖ ଜଳଧି ଅପାରା ତୁତୀର୍ଣ୍ଣ ତ ପରିଚରେୟମ୍ ଶରଣୟ। କେବେ ମୁଁ ତୁମର ପରିଚର୍ଯ୍ୟା କରିବି, ମୁଁ ଅତ୍ୟନ୍ତ କ୍ଷୁଦ୍ର ଅତ୍ୟନ୍ତ କ୍ଷୁଦ୍ର ଚଳମତୀ ମନ ସବୁବେଳେ ଚଞ୍ଚଳ ଚଞ୍ଚଳମତୀ କ୍ଷୁଦ୍ର ଚଳମତୀ ଅସୂୟା ପୃଥବୁ ଅସୂୟା ମାତ୍ସର୍ଯ୍ୟ ଅସୂୟା କୃତଘ୍ନ ଦୁର୍ମାନୀ ଦୁରଭିମାନୀ କୃତଘ୍ନ ଦୁର୍ମାନୀ ସ୍ମର ପର ବଶ କନ୍ଦର୍ପ ବଶ ବଞ୍ଚନ ପର ସମସ୍ତଙ୍କୁ ମୁଁ ବଞ୍ଚନା କରେ, ମୁଁ ଠକ କାହିଁକିନା ଧର୍ମ ପୁରୋଧିତ ହୋଇଥିବ ଧର୍ମ ଅନୁସରଣ କରେ କପଟତାଟା ନଷ୍ଟ ହବ, କିନ୍ତୁ ଭକ୍ତି ଅନୁସରଣ କରେ କପଟତା ନଷ୍ଟ ହଉନି ଯେତେବେଳେ ସେ ମହାକପଟ ହେଇଯିବ ମହାକପଟ ହେଇଯିବ। ଆଉ ତାର କୋଉ ଜନ୍ମାଧାରୀ ମଧ୍ୟ ହବ ନାହିଁ, କାହିଁକି ନା ଅପରାଧ ହରିନାମ କରିବ ସାଧୁ ସାବଧାନ କରି କରିବ ଧାନ ଯେ ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ ତମ୍ବରାଗମ ନିଷ୍ଠା ତୁମେନ ଜାୟତ। ଅଳ୍ପ ପୁଣ୍ୟ ଯେଉଁମାନଙ୍କର କିଛି ନାହିଁ, ପୁଣ୍ୟ ଯେଉଁମାନଙ୍କର ଯଦି କିଛି ଅଛି ତାହେଲେ ମଧ୍ୟ ସେମାନେ ଜାଣିବେ ନାହିଁ ମହାପ୍ରସାଦ କ'ଣ ନାମ ବ୍ରହ୍ମ କ'ଣ ଗୋବିନ୍ଦ ମୂର୍ତ୍ତି କ'ଣ ଜାଣିବେ ନାହିଁ।
ସେମାନେ ଆଧ୍ୟାତ୍ମିକବାଦୀ ଆରୋହବାଦୀ ଏବଂ ସେମାନଙ୍କର ହୃଦୟ ନିର୍ମଳ ହେଇନାହିଁ, କିଞ୍ଚିତ ମାତ୍ର ହେଲେ ସାଧୁ କୃପାରେ ନିର୍ମଳ ହେଇନାହିଁ ଭଗବାନଙ୍କ ନାମ ଛଡ଼ ହେଲେ ନାମ କରି କରି ଯଦି ସେ ଅପରାଧ କଲା ତାହେଲେ ଅପାଣିବା ଛିଣ୍ଡେ ତାର ଶିଖି ଯାଏ ପାତା ତାହେଲେ ଭକ୍ତି ଲତାଟି ସେ ଭକ୍ତି ତାର ବିଜୟ ଗୁରୁ ପାଦ ପଦ୍ମ ନିକଟରୁ ସେ ଲାଭ କଲା କରି ନିଜ ହୃଦୟରେ ତାକୁ ପୋତିଲା ତାର ସେ ଗଜା ହେଲା ସେ ଗଜାରୁ ପତ୍ର ଖୋଲିଲା ଦୁଇଟା ଚାରିଟା ଏକ ପତ୍ର ପଢ଼ିଲା କିନ୍ତୁ ଏ ମଞ୍ଚ ଉପରକୁ ଯିବା ପୂର୍ବରୁ ସେଗୁଡ଼ାକ ଶାଖା ଏଇ ଶାଖାଟାକୁ ସେ କାଟିବାର କାଟିଲେ ମୂଳ ଶାଖା ସେ ପଡ଼ିଯିବ ବଢ଼ିଗଲେ କେଉଁଠି ନା ମୁଁ ଲୋକ ଭୁବନ ଲୋକ ସ୍ୱର୍ଲୋକ ମହଲୋକ ଜନାଲୋକ ସ୍ୱପ୍ନଲୋକ ସତ୍ୟଲୋକ ବ୍ରହ୍ମଲୋକ ବୈକୁଣ୍ଠ ପାର ହବ ପାର ହେଇ କୃଷ୍ଣଚରଣ କଳ୍ପ ବୃକ୍ଷରେ ଆରୋହଣ କରିବ ଆରୋହଣ କଲେ ପ୍ରେମ ଫଳ ପାଚିବ ସେ ପ୍ରେମଟା ପଡ଼ିବ ଯିଏ ଧୂଲୋକରେ ରହି ସେ ପାଣି ଦଉଛି ମାଣି ସେ ପାଇବ ସିଏ ପାଇବ ଅଥବା ଇଏ ଫଳଟି ଟାଣି କରୁ ଆସିବ ନହେଲେ ଇଏ ମଧ୍ୟ ସେଠିକି ଯିବ ମାନେ ଏସବୁ କେବଳ କଥା ନୁହେଁ ଏସବୁ ଅନୁଭବ ଯାହାର ଯେତିକି ଭଗବତ କୃପା ମହାଭକ୍ତ କୃପା ଗୁରୁ କୃପା ବିନା ସମ୍ଭବ ହବ ନାହିଁ ଗୁରୁ ଗୁରୁ ମରା ବିଦ୍ୟା ଶିକ୍ଷା କରିବ ବିଦ୍ୟା ତ କିଛି ହବନି କାହିଁକି ବିଦ୍ୟା ମାନେ ଜ୍ଞାନ ଜ୍ଞାନ ତ ହବନି ସେ ଦରକାର ବନ୍ଦ ହେଇଯିବ କିଛି ହବନି ତମେ କହ ଶୁଣିଲେ କହ ଶୁଣିବି ନାହିଁ ମୁଁ ପଣ୍ଡିତ ମୁଁ ଶୁଣିବି କାଲି ମୁଁ ଜାଣେ ସବୁ ଇଏ ମାନେ କିଏ ଜାଣନ୍ତି ନାହିଁ ମୁଁ ଜାଣେ ସବୁ ମୁଁ ପଣ୍ଡିତି ସବୁ ଜାଣିନି ଏ ପ୍ରକାର ଅହଙ୍କାର ଏ ଅହଙ୍କାରୀ ବ୍ୟକ୍ତି ତାର ମୂଢ଼ତ୍ଵ ବଢ଼ିଯିବ ମୂଢ଼ ଏସବୁ ଚୈତନ୍ୟ ମହାପ୍ରଭୁଙ୍କର ଚୈତନ୍ୟ ଚିତ୍ତାମୃତ ଚୈତନ୍ୟ ଲୀଳାମୃତ ଆଉ ଏ ଚୈତନ୍ୟ ଭାଗବତ ଭଗବତ ଗୀତା ପଢ଼ିଲା ପଢ଼ିଲେ ଭଗବତ ପଢ଼ିବ ଭଗବତ ଯେତେ ଶ୍ରଦ୍ଧା ନାହିଁ ବୁଝିବ ବୁଝିବ ସୁବିଧା ନାହିଁ ସବୁ ଆଉ ପ୍ରତ୍ୟେକଟି ଗୁରୁ ମୁଖକୁ ପଢ଼ିବାକୁ ଶୁଣିବାକୁ ଆଉ କହିଲେ ତ ହରିନାମ ଅଛି ପଢ଼ିଲେ ତ ପାଠ ପଢ଼ିଛ ଆଉ ଅଖ ପଢ଼ିଛ ନାମ ତ ହରେ କୃଷ୍ଣ ହରେ କୃଷ୍ଣ ପଢ଼ କେତେ ଜନ୍ମ ପଢ଼ କେତେ ଜନ୍ମ ହବନି ଗୁରୁଦେବଙ୍କୁ ପ୍ରାର୍ଥନା କରିବ କ'ଣ ଗୁରୁଦେବ କୃପା ବିନ୍ଦୁ ଦିଆ କରଇ ଦାସି ତୃଣାପେକ୍ଷା ଅତି ହୀନ ସକଳ ସହନେ ବଳ ଦିଆ କର ନିଜ ମାନେ ସ୍ୱାହି ସକଳେ ସମ୍ମାନ କରି ଦେଶ କରି ଦେହ ନା ଦେହ ତବେ ତ ଗାଇବ ହରିନାମ ସୁଖ ଅପରାଧ ହବି କୃପା ବୋଲନ୍ତି ବଡ କୃପା କରି ଗୌଡ ବନମାସି ଗୋଦ୍ରୁମେ ଦିଆ ସ୍ଥାନ ଆଜ୍ଞା ବିରାମରେ ଏ ବୃଦ୍ଧି ବସି କର ହରିନାମ ଗାନ କିନ୍ତୁ କେବେ ପ୍ରଭୁ ଯୋଗ୍ୟତା ଦିଏ ହେଲା ସେ କୃପା କରି ଆମର ଚିତ୍ତ ସ୍ଥିର ହେବେ ସକଳ ସହିବ ଏକାନ୍ତେ ଭଜିବ ହରି ବୋଲେ ହରିଭଜନଟା ସେୟମ ସାଧନ ସାହସ୍ରେ ହରିଭକ୍ତି ସେ ଦୁର୍ଲଭା ହରିଭକ୍ତି ଏତେ ଶସ୍ତା ନାହିଁ ଶସ୍ତା ନାହିଁ ଯାହାର କଥାରେ ଭଗବାନ ବସିବେ ଉଠିବେ ସେ କିଏ ନନ୍ଦ ନନ୍ଦ କ୍ଷମକରୋତ୍ ବ୍ରହ୍ମଣ ଶ୍ରେୟ ଏବ ଉଦାହୃତ ଯଶୋଦା ବା ମହାଭାଗା ତନଞ୍ଜସ୍ୟ ପପୁ ହରି ଯଶୋଦା ନନ୍ଦ ତାଙ୍କର କି ତପସ୍ୟା ଏବଂ କି ତପସ୍ୟା ସେ କରୁଛନ୍ତି ଯାହାର ସ୍ତନ୍ୟପାନ କରିବାରେ କୃଷ୍ଣ କାନ୍ଦୁଛନ୍ତି
ଦୁଷ୍ଟ ଜାଣୁଛନ୍ତି, କୃଷ୍ଣଙ୍କର କାନ୍ଦିବାର ଦରକାର ନାହିଁ, ପୂର୍ଣ୍ଣ ବସ୍ତୁ ସିଏ କାନ୍ଦିବେ କାନ୍ଦି ଏଠି ଜାଣିବା ଦରକାର। ସେସବୁ ଜାଣିବ କେମିତି? ଗୁରୁ ବୈଷ୍ଣବ କୃପା ସାଧନ କିଛି ନାହିଁ, ଗୁରୁ କୃପା ହିଁ କେବଳ ସାଧନ ନାହିଁ, କି ସାଧନ କରିବ ତୁମେ? ମୁଣ୍ଡ କୋଚାଡ଼ ମୁଣ୍ଡ କୋଚାଡ଼ ହବ ନାହିଁ। ରଘୁନାଥ ଗୋସ୍ୱାମୀ କହୁଛନ୍ତି ମହାପୁର ଚାଲିବ ମୁଁ ମୁଣ୍ଡ କୋଚାଡ଼ି ଲେଖେ, ମୋର କୋଚାଡ଼ିଲେ କ'ଣ ହବ? ଆତ୍ମ ହତ୍ୟା ହବ, କୃଷ୍ଣ ମିଳିବେନି। ଯାଅ ଗୋଟେ କୁହ ରାଧା କୁଣ୍ଡ ଚିରିଲେ ଉଠେ, ତୁ ଗୋଟିଏ କରିବା ସେଇଠି ବସୁ ଭଜନ କରି ଖାଲି ଦହି ଡୋନାରେ ଦହି ଖାଇକରି ଆଉ ରୂପ ସନାତନ ଚାଲିଯିବା କହି ଶୂନ୍ୟ ମହାବୈଷ୍ଣମ ଗିରିନ୍ଦ୍ର ଅଜଗରାୟତେ ଗ୍ରାଭ୍ରତୁଣ୍ଡାୟତେ କୁଣ୍ଡମ ଜୀବାତୁ ରହିତସ୍ୟମେ, ମୋର ଜୀବାତୁ ନାହିଁ, ମୋର କେହି ନାହିଁ, ମୋର ଜୀବାତୁ ନାହିଁ। ସେଇରକମ ଏତେ ସେ ବିରହ ବେଦନା ଅନୁଭବ କରି ମଧ୍ୟ ସେ ନିଜକୁ ଅତିହୀନ ଦିନ ହଜାର ଦଣ୍ଡବତ କରୁଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ ହଜାର କଲେ ଭକ୍ତମାନେ କହୁଛନ୍ତି କାହିଁକି ଏତେ ପରିଶ୍ରମ କରୁଛନ୍ତି? ଗୋଟିଏ ଦଣ୍ଡବତ କଥା ହେଲା ଚୁପ୍ ଚୁପ୍ କାଲି ଥିବୁ, ମୋ ସାଙ୍ଗେ କଥା କହିବୁ ନାହିଁ, ଭଗବାନଙ୍କର ସେବା କରିବାକୁ କହିବୁ। ତୁ କହୁଛୁ କରନା, ମନୁଷ୍ୟ କୁହନ୍ତି ସେମାନେ ସେମାନେ ଭଗବାନଙ୍କ ସାଙ୍ଗରେ ଆସୁଛି, ମନୁଷ୍ୟ କିଛି ନ ଖାଇକିରି ହଜାର ଟଙ୍କା ସାତ ଟଙ୍କା ଦଣ୍ଡବତ ଖାଲି ପାଣି ପିଇକି ରାଧା କୁଣ୍ଡର ସେରେ ପାଣି ପିଇକି କରିବ କି? ଦଣ୍ଡବତ କରିବ ଖାଲି କିଛି ନ ଖାଇକି ନଶିକି ଧରି ନାମ କରିପାରେ ତା ନାହିଁ ସତ୍ୟମ ଦଣ୍ଡ ଗୁଡ଼ା ଯେ ଭକ୍ତିଭାବ ଏସବୁ ଯେତେ ସେମାନେ ଯେତେ କଲେ ମଧ୍ୟ ଗୁରୁ ବୈଷ୍ଣବ ଗୁରୁ ବୈଷ୍ଣବ କୃପା ଆଜି ମୂର୍ଖ ଆମେ ତ ବୈଷ୍ଣବ ଆଉ ଦୁଇ ବୈଷ୍ଣବ ମୁଇ ବୈଷ୍ଣବ ଆର ବୈଷ୍ଣବ ଘରେ ଆମର ତିନ ବୈଷ୍ଣବ ଯେ କାଣ୍ଠାର ଖାବେ ପରେ ଆମର ସେ ପ୍ରକାର ଅବସ୍ଥା। ଯୋଦ୍ୱାରା କଥା କହିବାର ଶିଖିଲେ ବୈଷ୍ଣବ ହବନି, ସାଧନରେ କଥା କହିବା ପୂର୍ବରୁ ଅନେକ ବିଚାର କରି କଥା କହିବାର ଅଛି, ହଜାର ବାର ଚିନ୍ତା କରି କଥା କହିବାର ଅଛି, ଆଉ ଗୋଟେ ଫଳ ନାହିଁ। ଯେ ମୁକ୍ତ ପୁରୁଷ ତାର ଏଇ ମୁକ୍ତ କୁଳେଇ ଉପାସମାନ ମୁକ୍ତ କୁଳ ମଧ୍ୟ ତାର ଉପାସନା କରନ୍ତି ନାମ ମୁକ୍ତ କୁଳ। ଏବେ ପ୍ରାପ୍ତି ହେବ କେମିତି? ପ୍ରାପ୍ତି ହେବ କେବଳ ସାଧୁ ଗୁରୁ କୃପା, ଛଡ଼ା ହବ ନାହିଁ, ହବ ନାହିଁ, କିଏ ହାନି ହେଇ ନାହିଁ ତାର ହବ ନାହିଁ। ଭଗବତ ବାଟିକିରି ଗିରିଦେଲା, ବାଟିକିରି ଖାଇଦେଲା, ସର୍ବତ କରିଦେଲା, ହବନି, ହବ ନାହିଁ। ଗୁରୁ କୃପା ହିଁ କେବଳ ଗୁରୁ କୃପା କଲେ ଆଚାରେ ସ୍ଥାପୟତ୍ୟପି ସ୍ୱୟଂ ଆଚରତି ଯସ୍ମ ଆଚାର୍ଯ୍ୟ ସେଇ ଆଚାର ଯୋଗ୍ୟତା ନାହିଁ, ଯୋଗ୍ୟତା ବିଚାରେ କିଛି ନାହିଁ, ତୁମର କରୁଣା ସା ଯେ ସବୁବେଳେ ଭଗବାନଙ୍କୁ ଡାକିବ ଭକ୍ତମାନଙ୍କୁ ଡାକିବ ହେ ହେ ଭଗବାନ ହେ ଭକ୍ତମାନେ ମୁଁ ବଡ଼ ଦୁର୍ଦ୍ଦିନ ଅଛି ମୋତେ ସମସ୍ତେ ବେଶୀ କୃପା କର ଅଭିମାନ ହେ ଅଭିମାନଟା ଦୂର ହେବାର ଅଛି। ମହାପୁର କହିଛନ୍ତି ତୃଣାନ୍ତ ବିଶୁଣିଚ ତୋର ବି ସହିଷ୍ଣୁ ଅମାନେ ନା ମାନ ଦେ ନ କୀର୍ତ୍ତନୀୟ ସଦାହରି
ହରି କୀର୍ତ୍ତନ କରିବ ତୋର ଏ କାହିଁ ତୃଣାଦେ ଶୁଣିଛୁ ଭାବ କାହିଁ କୋଉ କଲେଜରେ ପଢିଛୁ ତୁ ତୃଣାଦେ ଶୁଣିଛୁ ଭାବୁ ପୃଥିବୀରେ କୋଉ କଲେଜରେ ପଢିକି ହେବୁ ନାହିଁ ତୋର ବିଷୟ ହିନ୍ଦୁ ହବ ହବ ନାହିଁ ହବ ନାହିଁ ଦେହାତ୍ମ ବୁଦ୍ଧି ନଷ୍ଟ ହବନି ନଷ୍ଟ ହବ ନାହିଁ ନଷ୍ଟ ହବ ନାହିଁ ଲେଖି ମନ କିଛି ବାହାର ଖୋସା ସମସ୍ତ କୁକୁଡ଼ା ଝିଅ କରିକି ସିଏ ଘର ଉପରେ ବସିକରି ଚିତ୍କାର କରୁଛି କୁକୁଟ କୁକୁଟ ତାକୁ ଏମିତି ଗର୍ବ ଅହଙ୍କାର ତୃଣ ପଡ଼ିଛି ପତ୍ର ପଡ଼ିଛି ତାପରେ ଯାଉଥିଲୁ ହଁ ଯାଉଥିଲୁ ସେ କଣ ମୋ ଉପରେ ଚାଷି କହୁଛି କମ୍ପ୍ଲେନ୍ ମନୁଷ୍ୟ ସେମିତି ହବ ହେଲେ ଆଉ ଆଜି ରାତିରେ ବସି ହେଇଗଲା ଏବେ ଏ ଚାରି ଦିନ କିଛି ତୁମ ନିକଟରେ କିଛି ଆମେ କଥା ପରିବେଷଣ କରିବାକୁ ଆସିଲୁ ଏତେ ପଇସା ଖର୍ଚ୍ଚ କରିକି ସବୁ ପେଣ୍ଡାଲ ହେଲା ଆଉ ଏ ଗ୍ରାମବାସୀମାନଙ୍କ ଦୁର୍ଭାଗ୍ୟ ହଉ ନହେଲେ ଆମର ଦୁର୍ଭାଗ୍ୟ ଏ କଥା ପରିବେଷଣ ହେଲାଣି ଆଉ ଆମର ପ୍ରୋଗ୍ରାମ ଖାଲି ଅଛି ଅନ୍ୟତ୍ର ଆମେ କାଲିକି ଚାଲିଯିବୁ ଆଉ ତୁମେମାନେ ଯଦି ଭଗବାନଙ୍କର କଥା କିଛି ଶୁଣିଥାଅ ଆଉ ଭଗବାନଙ୍କ କଥା ଶୁଣିବା କିଛି ଭଗବାନଙ୍କର ସେବା କରିବାକୁ କିଛି ମନରେ ସଂକଳ୍ପ କର ତାର ସେବା କରିପାରିବ ଆହୁରି ଉନ୍ନତ ହବ ଫଳ ଫଳିବ ଅଞ୍ଚା ଦୁର୍ଭ କୃପା